ଝିଅ ତାଙ୍କର ଲିପ୍ତ ରହିଛି ଦେଶ ବିରୋଧୀ କାର୍ଯ୍ୟକଳାପରେ। ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ହୱାଲା ଜରିଆରେ ଆଣୁଛି ଅର୍ଥ, କୋଟି କୋଟି ଟଙ୍କା ପାଇବା ସହିତ ହାତ ମିଳାଇଛି ଦେଶ ବିରୋଧୀ ଶକ୍ତିଙ୍କ ସହ। ଦେଶ ବିରୋଧୀ କାର୍ଯ୍ୟ ଚଳାଇ ଆସିଥିବା ନିଜ ଝିଅ ସେହେଲା ରସିଦ୍ର ମୁଖା ଖୋଲିଲେ ବାପା। ଏବେ ବିବାଦରେ ଜେଏନ୍ୟୁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ସଦସ୍ୟା ସେହେଲା ରସିଦ୍, ନିଜ ଝିଅ ବିରୁଦ୍ଧରେ ବାପାର ବିସ୍ଫୋରକ ବୟାନ। ଝିଅ ତାଙ୍କର ଲିପ୍ତ ରହିଛି ଦେଶ ବିରୋଧୀ କାର୍ଯ୍ୟକଳାପରେ। ଜେଏନ୍ୟୁର ପୂର୍ବତନ ଛାତ୍ରନେତ୍ରୀ ସେହେଲା ରସିଦ୍ଙ୍କ ବାପା ଅବଦୁଲ ରସିଦ୍ ସୋରା ଜାମ୍ମୁ କାଶ୍ମୀରର ଡିଜିପିଙ୍କୁ ପତ୍ର ଲେଖି ନିଜ ଝିଅ ଉପରେ ଲଗାଇଛନ୍ତି ଏମିତି ଗମ୍ଭୀର ଆରୋପ, ଏପରିକି ନିଜ ଝିଅ ଏବଂ ପତ୍ନୀଙ୍କ ଆଡୁ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ ଜଣାଇବାକୁ ଭୁଲି ନାହାନ୍ତି। କେବଳ ଏତିକି ନୁହେଁ, ଡିଜିପିଙ୍କୁ ଲେଖିଥିବା ତିନି ପୃଷ୍ଠାର ଏକ ପତ୍ରରେ ସେହେଲା ରସିଦ୍ଙ୍କ ବାପା ନିଜ ଝିଅ ବିରୁଦ୍ଧରେ ଆଣିଛନ୍ତି ଆହୁରି ଅନେକ ସଙ୍ଗୀନ ଅଭିଯୋଗ। ତାଙ୍କ ଝିଅ ଜାମ୍ମୁ କାଶ୍ମୀର ପଲିଟିକ୍ସରେ ଭାଗ ନେବାକୁ ଯାଇ ହାତ ମିଳାଇଛି ଦେଶ ବିରୋଧୀ ନେତାଙ୍କ ସହ, ସେହି ନେତା ଯେଉଁମାନେ ଅତୀତରେ ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଉଥିବା ଅଭିଯୋଗରେ ଏନ୍ଆଇଏ ଦ୍ୱାରା ଗିରଫ ମଧ୍ୟ ହୋଇସାରିଛନ୍ତି। ଜହୁର ଭଟ୍ଟାଲି ଏବଂ ରସିଦ୍ ଇଞ୍ଜିନିୟରଙ୍କ ଭଳି ବିଚ୍ଛିନ୍ନତାବାଦୀ ନେତାଙ୍କଠାରୁ ହୱାଲା ଜରିଆରେ 3 କୋଟିର ଅର୍ଥ ସଂଗ୍ରହ କରି ସେହେଲା ମିଶି ଯାଇଛନ୍ତି ଜାମ୍ମୁ କାଶ୍ମୀର ପିପୁଲ୍ସ ମୁଭମେଣ୍ଟ ଭଳି ରାଜନୈତିକ ସଂଗଠନରେ, ଉପତ୍ୟକାରେ ସୃଷ୍ଟି କରୁଛନ୍ତି ଅଶାନ୍ତି ଓ ଅସ୍ଥିରତା। ଏହା ସହିତ ସେହି ଟଙ୍କାରେ ଦିଲ୍ଲୀରେ ମଧ୍ୟ ଘର କିଣିଛନ୍ତି ତାଙ୍କ ଝିଅ ସେହେଲା। ସେହେଲାଙ୍କ ସମ୍ପତ୍ତି ଏବଂ ଆର୍ଥିକ କାରବାରର ତଦନ୍ତ ହେବା ସହିତ ତାଙ୍କ ଗତିବିଧି ଉପରେ ନଜର ରଖିବାକୁ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି ବାପା ଅବଦୁଲ ରସିଦ୍ ସୋରା। ବାପା ନିଜ ଝିଅର ଦେଶ ବିରୋଧୀ କାର୍ଯ୍ୟକଳାପକୁ ନେଇ ଏପରି ସଙ୍ଗୀନ ଅଭିଯୋଗ କରିବା ପରେ ଏବେ ଅଡୁଆରେ ଜେଏନ୍ୟୁର ପୂର୍ବତନ ଛାତ୍ରନେତ୍ରୀ ସେହେଲା ରସିଦ୍। ଯଦିଓ ସେ ଏହାକୁ ବିଭିନ୍ନ ପ୍ରମାଣ ଦେଖାଇ ଟ୍ୱିଟ୍ ଜରିଆରେ ଖଣ୍ଡନ କରିଛନ୍ତି, ମାତ୍ର ତାଙ୍କର ପୂର୍ବ କାର୍ଯ୍ୟକଳାପ ଏବେ ତାଙ୍କୁ ରଖିଛି ସନ୍ଦେହ ଘେରରେ। ଜାମ୍ମୁ କାଶ୍ମୀରର ବିଜେପି ନେତାମାନେ ସେହେଲା ରସିଦ୍ଙ୍କ ହୱାଲା କାରବାର ସମ୍ପର୍କରେ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ପାକିସ୍ତାନ ସେ ଦଲାଲି ଖାକର ଜାମ୍ମୁ କାଶ୍ମୀର କେ ଅନ୍ଦର ହୁରିୟତ କେ ଲୋକ ହୋ, ଅଲଗାବାଦୀ ଧଡେ କେ ଲୋକ ହୋ, ଟୁକଡେ ଟୁକଡେ ଗ୍ୟାଙ୍ଗ କେ ଲୋକ ହୋ या कुछ मुख्य धारा के अंदर यहाँ राजनीतिक दलों के नेता हो, इन्होंने हमेशा पाकिस्तान से पैसे लेकर जम्मू कश्मीर को लहूलुहान किया है। वो शैला रशीद हो, वो हुर्रियत के लोग हो, या कश्मीर घाटी के अंदर अपने आप को कश्मीर का सो कॉल्ड नेता मानने वाले ये लोग पाकिस्तान के टुकड़ों पर पलते हैं। कश्मीर घाटी के अंदर अलगाववादियों ने, टुकड़े टुकड़े गैंग के नेताओं ने, जिसमें शैला रशीद हो, इंजीनियर रशीद हो, जहूर बटाली हो, और आतंकवादियों के जो सरगना हैं, इनकी मिलीभगत से कुछ राजनेताओं ने भी हमेशा खूनी खेल कश्मीर घाटी के अंदर खेला है। आज जब शैला रशीद के पिता ने ये सारा काला चिट्ठा इनका उजागर किया है, तो सारी दुनिया के सामने सच सामने आया है। सहला रसीद हेउचंती जेएनयू रा सेही छात्र नेत्री जे टुकड़े टुकड़े गैंग रा जने प्रमुख सदस्य। आतंकवादी अफजल गुरुंग का सपक्ष रे स्लोगन देबा सहित अनेक देश विरोधी कार्यकलाप रे लिप्त रही विभिन्न समय रे चर्चा रे रही आसी चंती सहला। ब्यूरो रिपोर्ट, अर्गस न्यूज़।